ପୁରୀ ସ୍ୱର୍ଗଦ୍ୱାରରେ ପ୍ରତିଦିନ ବଢ଼ୁଛି ଶବଦାହଙ୍କ ସଂଖ୍ୟା, ହେଲେ ଶେଷକୃତ୍ୟ ଲାଗି କାଠର ଘୋର ସଙ୍କଟ। ଝାଉଁବଣ କମୁଥିବାରୁ କାଠ ଯୋଗାଇବାରେ ଅସହାୟ ବନ ବିଭାଗ। ବିଦ୍ୟୁତ୍ ଚୁଲା ବ୍ୟବହାର ଲାଗି ଉଠିଲା ଦାବି। ଜିଲ୍ଲାପାଳ କହିଲେ ଲୋକଙ୍କ ମତାମତ ଉପରେ ଚାଲିଛି ବିଚାର ବିମର୍ଶ। ଦିନକୁ ଦିନ ପୁରୀ ସ୍ୱର୍ଗଦ୍ୱାରରେ କାଠର ସଙ୍କଟ ବଢ଼ିବାରେ ଲାଗିଛି। ଶବଦାହ ସଂଖ୍ୟା ଯେଉଁ ହିସାବରେ ବଢ଼ୁଛି ସେହି ହିସାବରେ ନାହିଁ କାଠ। ତାର କାରଣ ହେଉଛି ଝାଉଁ ଜଙ୍ଗଲ ପରିମାଣ ଦିନକୁ ଦିନ ହ୍ରାସ ପାଉଛି, ସେଥିପାଇଁ ଆବଶ୍ୟକ ପରିମାଣର କାଠ ସଂଗ୍ରହ ହୋଇପାରୁନି, ଫଳରେ ସ୍ୱର୍ଗଦ୍ୱାରକୁ ଆବଶ୍ୟକୀୟ କାଠ ଯୋଗାଇ ପାରୁନି ବନ ବିଭାଗ। ତିନି ବର୍ଷ ପୂର୍ବରୁ ପ୍ରତିଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା 50 ମଧ୍ୟରେ ସୀମିତ ରହୁଥିଲା, ଏବେ ପ୍ରତିଦିନ 70-90 ପର୍ଯ୍ୟନ୍ତ ଶବଦାହ ହେଉଛି। ଏବେ ଶବ ପିଛା 1 କ୍ୱିଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି। ପ୍ରତିଦିନ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ପ୍ରାୟ 200 କ୍ୱିଣ୍ଟାଲ କାଠର ଆବଶ୍ୟକତା ପଡ଼ୁଥିବା ବେଳେ କାଠ ସଙ୍କଟ ଦେଖାଦେଇଛି। ଅଭାବ ଆଜ୍ଞା ତ ହେବ, ମନେକର ଲାଷ୍ଟ ବର୍ତ୍ତମାନ 80 ହେଉଛି, କେତେବେଳେ 150 ହେଇଯିବ ନା ନାଇଁ। କାଲି ଖଣ୍ଡୀୟ ପରିଚାଳକ ଆସିଥିଲେ, ସେ କହିଛନ୍ତି ମୁଁ ସବୁ ଅନ୍ୟ ଡିଭିଜନ ମାନଙ୍କରୁ କାଠ ମଗେଇବି। ମଗେଇଲେ ମନେକର ଗୋଟେ ତ ଡିଭିଜନ ନାହିଁ, ଆମର 18 ଡିଭିଜନ ହେଉଛି, 18 ଡିଭିଜନରୁ କାଠ ଆସିବ। ଆମର ଯେଉଁ ଏଗୁଡ଼ା ଲଗ୍ ଗୁଡ଼ା ସବୁ ସାଲଭେଜ୍ କାଠ ଗୁଡ଼ା, ସେଗୁଡ଼ା ଅନ୍ୟ କୁଆଡ଼େ ନ ଯାଇକି ଏଇଠିକି ଆସିବ। ସେପଟେ କାଠ ସଙ୍କଟର ସମାଧାନ ଲାଗି ବିଦ୍ୟୁତ ଶବଦାହ ଚୁଲା ସ୍ୱର୍ଗଦ୍ୱାରରେ କାର୍ଯ୍ୟକାରୀ କରିବାକୁ ଉଠିଛି ଦାବି। ଇଲେକ୍ଟ୍ରିକ୍ ଚୁଲାରେ ବ୍ୟବହାର କରାଗଲେ କାଠ ସଙ୍କଟ ଦୂରୀଭୂତ ହେବା ସହ ପରିବେଶ ସୁରକ୍ଷା ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବିଦ୍ୟୁତ୍ ଚୁଲା ବ୍ୟବହାର ଉପରେ ଲୋକଙ୍କ ମତାମତ ଲୋଡ଼ାଯାଉଛି ଓ କାଠର ଆବଶ୍ୟକତା ପୂରଣ ପାଇଁ ବନ ଉନ୍ନୟନ ନିଗମ ସହ ଆଲୋଚନା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। କାଠର ବର୍ତ୍ତମାନ ଅଭାବ ଦେଖାଦେଲାଣି, ଆମେ ଯେତେ ଗଛ କାଟିବା, ଯେତେ ବୃକ୍ଷ, ଯେତେ ଜଙ୍ଗଲ ନଷ୍ଟ କରିବା, ଆମ ପ୍ରତି ବିପଦ ଏବଂ ଏ ସମାଜ ପ୍ରତି ଏବଂ ଭବିଷ୍ୟତ ପାଇଁ ବି ଆହୁରି ଘୋର ବିପଦ। ତେଣୁ ମୋର କହିବା କଥା, ସରକାରଙ୍କୁ ମୋର ଅନୁରୋଧ, ଏହି ବିକଳ୍ପ ବ୍ୟବସ୍ଥାରେ ଚୁଲା ସିଷ୍ଟମ କରାଯାଉ, ଇଲେକ୍ଟ୍ରିକ୍ ଚୁଲା ସିଷ୍ଟମ କରାଯାଉ, ଯାହାଦ୍ୱାରା କି ପ୍ରକୃତି ରକ୍ଷା ପାଇବ, ଏଇ ଗଛ ଆଉ କାଟନ୍ତୁ ନାହିଁ। ସ୍ୱର୍ଗଦ୍ୱାରରେ ଯେଉଁ ଦାହ ସଂସ୍କାର କରିବା ପାଇଁ ବିଭିନ୍ନ ଲୋକ ଆସୁଛନ୍ତି, ଆମେ ଫିଡ଼ବ୍ୟାକ୍ ବି ନେଉଛୁ କି ନର୍ମାଲ ସିଷ୍ଟମ ଦ୍ୱାରା ଆମର ଇଲେକ୍ଟ୍ରିକାଲ ସିଷ୍ଟମ ବି ସେ ଚାହିଁବେ କି। ତ ବର୍ତ୍ତମାନ ଆମେ ଫିଡ଼ବ୍ୟାକ୍ ନେବାର ପ୍ରକ୍ରିୟାରେ ଅଛୁ, ଯଦି ଆମକୁ ଯଥେଷ୍ଟ ଫିଡ଼ବ୍ୟାକ୍ ମିଳିଲା ତ ଆଗାମୀ ଦିନରେ ତା ଉପରେ ବି ବିଚାର କରାଯିବ। ଆଣ୍ଡ ଆଗାମୀ ଦିନରେ ବି ଆମେ ଓବିସି ସହିତ ଆଲୋଚନା କରିକି ଏନ୍ସିଓର କରିବୁ ଯେ ଯେତିକି ଆବଶ୍ୟକ ଅଛି ସ୍ୱର୍ଗଦ୍ୱାରରେ ସେତିକି ମାତ୍ରାରେ କାଠ ଉପଲବ୍ଧ କରାଯିବ। ସ୍ୱର୍ଗଦ୍ୱାରରେ ବିଦ୍ୟୁତ୍ ଶବଦାହ ଚୁଲା କାର୍ଯ୍ୟକାରୀ ପାଇଁ ଦାବି ଉଠିଥିବା ବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ, ବିକ୍ରମ, ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।